ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଆମେ ଇଶ୍ରମ କାର୍ଡ଼ କ'ଣ, ଯଦି ଇଶ୍ରମ କାର୍ଡ଼ଟି ଆବେଦନ କରୁଛନ୍ତି, ସୁବିଧା କ'ଣ କ'ଣ ପାଇପାରିବେ ଏବଂ କେଉଁମାନେ ଆବେଦନ କରିପାରିବେ ଏବଂ ଆବେଦନ କରିବାକୁ ହେଲେ କେଉଁ କେଉଁ ଡକୁମେଣ୍ଟ ଲାଗିବ, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଦେଖିନେବା ଇଶ୍ରମ କାର୍ଡ଼ଟି କ'ଣ। ଏହି ଇଶ୍ରମ କାର୍ଡ଼ଟି ଭାରତ ସରକାର Ministry of Labour and Employment କିମ୍ବା ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ବୋଲି କହିପାରିବା। ଏବଂ ବର୍ତ୍ତମାନରେ ଯେଉଁ ଇଶ୍ରମ କାର୍ଡ଼, କିଛି ଲୋକ କହୁଛନ୍ତି କି ଏହା ଲେବର କାର୍ଡ଼, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଲେବର କାର୍ଡ଼ ପରି ନୁହେଁ। ଦେଖନ୍ତୁ, ଲେବର କାର୍ଡ଼ ଏବଂ ଇଶ୍ରମ କାର୍ଡ଼ ମଧ୍ୟରେ ବହୁତ ପାର୍ଥକ୍ୟ ମଧ୍ୟ ରହିଛି, ଯାହାକି ଲେବର କାର୍ଡ଼ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ ଏବଂ ଇଶ୍ରମ କାର୍ଡ଼ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି। ଇଶ୍ରମ କାର୍ଡ଼ ବନାଇଲେ କ'ଣ କ'ଣ ବେନିଫିଟ୍ ବା ସୁବିଧା ପାଇପାରିବେ, ଚାଲନ୍ତୁ ଜାଣିନେବା। ଇଶ୍ରମ କାର୍ଡ଼ରେ ଆପଣ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ପାଇପାରିବେ। ଦେଖନ୍ତୁ, କେଉଁମାନେ କେତେ ପାଇପାରିବେ। ସମ୍ପୂର୍ଣ୍ଣ ବିକଳାଙ୍ଗ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ, ଯାହାଫଳରେ କି ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗରେ ରଖିପାରିବେ ଓ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବେ। ଚାଲନ୍ତୁ ଦେଖିନେବା କେଉଁମାନେ ଆବେଦନ କରିପାରିବେ। ଚାଲନ୍ତୁ ଜାଣିନେବା। ଯେଉଁମାନେ ଅସଂଗଠିତ, ଅର୍ଥାତ୍ ଯେଉଁମାନେ କୌଣସି ସଂସ୍ଥା ସହିତ ଜଡ଼ିତ ହୋଇନଥିବେ, ସେହିମାନେ ହିଁ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କ ବୟସ 16ରୁ 59 ବର୍ଷ ଭିତରେ ହୋଇଥିବା ଦରକାର। ଏବେ ଜାଣିନେବା କି ଇଶ୍ରମ କାର୍ଡ଼ ଆବେଦନ କଲେ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଆବଶ୍ୟକ ଲାଗିବ। ପ୍ରଥମେ ଦେଖନ୍ତୁ, ଗୋଟିଏ ମୋବାଇଲ ନମ୍ବର ଲାଗିବ ଏବଂ ଦ୍ୱିତୀୟରେ ଆଧାର କାର୍ଡ଼, ସେଠି ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହାନ୍ତି, ଆପଣ ଚାହିଁଲେ କୌଣସି ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ ଫିଙ୍ଗର ପ୍ରିଣ୍ଟ ସହାୟତା ନେଇକି। ତାପରେ ବ୍ୟାଙ୍କ ଖାତା, ତାପରେ ନୋମିନିର ତଥ୍ୟ, ଯାହାକି ରହିଛି ନାମ, ଜନ୍ମ ତାରିଖ ଓ ସମ୍ପର୍କ କ'ଣ ଦେବାକୁ ପଡ଼ିବ। ଏବଂ ନେକ୍ସଟ ରହିଛି ଶିକ୍ଷାଗତ ଯୋଗ୍ୟତା, ଏହା ଦେବା ଦରକାର।